ଓଡ଼ିଶାରେ ଟମାଟୋ କିଲୋ 100 ଟଙ୍କା ଥିଲା। ସୁଭଦ୍ରା ଯୋଜନାରେ 5,000 ଟଙ୍କା ଦେବା ପରେ ଓଡ଼ିଶାରେ ଏବେ ଟମାଟୋ କିଲୋ 20 ଟଙ୍କା ବୃଦ୍ଧି ପାଇଥିବାର ଖବର ମିଳିଛି। ଗୁଡ୍ ମର୍ଣ୍ଣିଂ, ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମହିଳାଙ୍କ ଖାତାକୁ ଗଲା ସୁଭଦ୍ରା ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାରିପଦାଠାରେ 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା 5,000 ପ୍ରଦାନ କରିଛନ୍ତି। ଏଥିପାଇଁ ସରକାର 1,750 କୋଟି ଟଙ୍କା ସହାୟତା ସୀମା ଦେଇଥିବା ଜଣାଯାଇଛି। ସୁଭଦ୍ରା ଟଙ୍କା ମିଳିଲା ପରେ ଓଡ଼ିଶାରେ 20 ଟଙ୍କା ବଢ଼ିଲା ଟମାଟୋ ଦାମ। ସେପଟେ ସୁଭଦ୍ରା ଯୋଜନାରେ 5,000 ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅନ୍ୟପଟେ ଓଡ଼ିଶାରେ ବିଭିନ୍ନ ଖାଦ୍ୟ ସାମଗ୍ରୀ ଦର ବୃଦ୍ଧି କରିଛନ୍ତି। କାରଣ ଓଡ଼ିଶାରେ ଟମାଟୋ କିଲୋ 100 ଟଙ୍କା ଥିଲା। ସୁଭଦ୍ରା ଯୋଜନାରେ 5,000 ଟଙ୍କା ଦେବା ପରେ ଓଡ଼ିଶାରେ ଏବେ ଟମାଟୋ କିଲୋ 20 ଟଙ୍କା ବୃଦ୍ଧି ପାଇଥିବାର ଖବର ମିଳିଛି। ସୁଭଦ୍ରା ଟଙ୍କାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଲେ ବଡ଼ ସୂଚନା। ଡିସେମ୍ବର ମାସରେ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ଦିଆଯିବ। ସେହିପରି ଏବେ କୌଣସି ଯୋଗ୍ୟ ହିତାଧିକାରୀଙ୍କ ଆବେଦନ ପତ୍ରକୁ ଖାରତ କରାଯିବ ନାହିଁ। ଘରକୁ ଘର ଯାଇ ସେମାନଙ୍କୁ ଯୋଗ୍ୟ କରାଯିବ। ଅର୍ଥାତ୍ ଯେଉଁମାନଙ୍କୁ ଏବେ ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ମିଳିନି, ସେମାନଙ୍କ ଘରକୁ ଯିବେ ସରକାରୀ ଅଧିକାରୀ, ସବୁ ଡକ୍ୟୁମେଣ୍ଟ ଯାଞ୍ଚ କରିବେ, ଯାହାଦ୍ୱାରା ସେମାନଙ୍କୁ ଆଗାମୀ ଦିନରେ ମଧ୍ୟ ସୁଭଦ୍ରା ଟଙ୍କା ମିଳିବ ବୋଲି ଖବର ମିଳିଛି। ଆଉ ଏକ ଖବର ଉପରେ ନଜର ପକାଇବା ଦର୍ଶକ ବନ୍ଧୁ। ଦୁର୍ଗା ପୂଜାରେ ପ୍ରଧାନମନ୍ତ୍ରୀ କଲେ ବଡ଼ ଘୋଷଣା। 2028 ପର୍ଯ୍ୟନ୍ତ ଲୋକଙ୍କୁ ମିଳିବ ମାଗଣା ଚାଉଳ। ସେପଟେ ଦେଶର ପ୍ରାୟ 80 କୋଟି ରାସନ କାର୍ଡଧାରୀଙ୍କୁ ଆସନ୍ତା 2028 ପର୍ଯ୍ୟନ୍ତ ମାଗଣା ରାସନ ଯୋଗାଇ ଦିଆଯିବ ବୋଲି ମୋଦି ସରକାର ଘୋଷଣା କରିଛନ୍ତି। ସହିତ ପୁଣି ଥରେ ଓଡ଼ିଶାରେ ହିତାଧିକାରୀଙ୍କୁ ଚାଉଳ ସହ ଗହମ ମିଳିବ। ହିତାଧିକାରୀଙ୍କୁ ମିଳୁଥିବା ଚାଉଳର 20% ଏବେ ଗହମ ମିଳିବ ବୋଲି ଖବର ମିଳିଛି। ଧନ୍ୟବାଦ ଦର୍ଶକ ବନ୍ଧୁ।